ଲୋକ ସଚେତନ ନହେଲେ ଆଗକୁ ବଢିବ ସଂକ୍ରମଣ। ରାଜଧାନୀରେ ଲୋକେ ନିୟମ ମାନୁନାହାନ୍ତି, ଯାହାକି ଖୋର୍ଦ୍ଧାରେ ସଂକ୍ରମଣ ବୃଦ୍ଧିର ବଡ଼ କାରଣ ବୋଲି କହିଛନ୍ତି ଡାକ୍ତର ସିବିକେ ମହାନ୍ତି। ବିଶେଷଜ୍ଞଙ୍କ ମତରେ ମେ ଶେଷ ଆଡ଼କୁ ସଂକ୍ରମଣ କମିପାରେ, ତେବେ ତ୍ୱରିତ ସଂକ୍ରମଣ ଚିହ୍ନଟକୁ ପ୍ରାଥମିକତା ଦିଆଯାଉଛି। ଡେଥ୍ ରେଟ୍ ବଢ଼ିବ ନା କମିବ ଏବେଠୁ କିଛି କହିବ ନାହିଁ। ଫାଷ୍ଟ ୱେଭ୍ ଧୀରେ ଧୀରେ ବ୍ୟାପୁଥିଲା, କିନ୍ତୁ ଦ୍ୱିତୀୟ ୱେଭ୍ ନୂଆ ଷ୍ଟ୍ରେନ୍ ଜୋରରେ ବ୍ୟାପୁଛି। ରାଜ୍ୟରେ ପର୍ଯ୍ୟାପ୍ତ ଫାବିପ୍ରାଭିର ଓ ରେମ୍ଡେସିଭିର ମହଜୁଦ ଅଛି, ଯାହା ଏନେଇ ସିବିକେ ମହାନ୍ତି ସ୍ପଷ୍ଟ କରିଛନ୍ତି। ପ୍ୟାଣ୍ଡେମିକ୍ଟା କେଉଁଠି ଏଣ୍ଡ ହବ କେହି କହିପାରିବେନି। ଆମର ଯାହା ହାଇପୋଥିସିସ୍ ଅଛି, ଯାହା ଯେଉଁମାନେ ମାନେ ଅଛନ୍ତି ଟେକ୍ନିକାଲ ଲୋକ ଯାହା କହୁଛନ୍ତି ଯେ ସେଇଟା ମେ ମାସକୁ ପିକ୍ ନେଇପାରେ, ତାପରେ କମିବ। ସେମିତି ଆର ବର୍ଷ ବି ସେମାନେ ଯାହା କହିଥିଲେ ଫେବୃଆରୀରେ କମିଲା, ଫେର ଆମର ନିଜର ଢିଲାପଣ ଯୋଗୁଁ ଏଗେନ୍ ଆପଣ ଲକ୍ଷ୍ୟ କରିଥିବେ ଯେ ଭାରତରେ ମାନେ ଅତି ଦ୍ରୁତ ଗତିରେ ବଢ଼େଇ ଚାଲିଛି। ତେଣୁ ଲୋକ ଯଦି ସଚେତନ ନ ହେବେ, ନ୍ୟାଚୁରାଲି ଆମେ କୋଭିଡ଼୍ଟାକୁ ଆଲାଉ କରିବା ଯେ ଆମ କମ୍ୟୁନିଟିରେ ଥାଉ, ଆମ ସମାଜରେ ଥାଉ, ଏମିତି ଆମର କ୍ଷତି କରିଥାଉ। ତେଣୁ ଯଦି ଲୋକ ସଚେତନ ହେବେ, ଯଦି ନିଜେ କରୋନାରେ ସଂକ୍ରମିତ ହେଲେ ଅନ୍ୟକୁ ଜଣାଇବେ, ନିଜେ ନିଜକୁ ପୃଥକୀକରଣ କରିବେ ଏବଂ ଅନ୍ୟମାନଙ୍କ ଠାରୁ ଅଲଗା ରହିବେ, ସେମାନେ ଅନ୍ୟ କାହାକୁ ସଂକ୍ରମଣ କରିପାରିବେନି। ସେମିତି ହେଲ୍ଦି ଲୋକଟେ ଯଦି ଜାଣୁଛି ଯେ ତା ଘରେ ଜଣଙ୍କର କରୋନା ଅଛି, ସେ ଇମୋସନ୍ ଏସବୁ କିଛି ନାହିଁ, ତାକୁ ଦୂରରେ ବି ରଖିବା କଥା। ତେଣୁ ଏଥିରେ ବର୍ତ୍ତମାନ ଯାହା ଅଛି, ସମସ୍ତେ ଭାବିବା ଯେ କରୋନା ବିରୁଦ୍ଧରେ ସେମାନେ ଜଣେ ଜଣେ ଯୋଦ୍ଧା, ସେମାନେ ବି ତାଙ୍କର ଯାହା ଯାହା ଅବଦାନ ଦେବା କଥା ସେମାନେ ତାକୁ ଦେବାକୁ ଆଗେଇ ଆସୁଛନ୍ତି।